ଜୟ ଜଗନ୍ନାଥ ପିଲାମାନେ, ଆଶା କରୁଛି ସମସ୍ତେ ଭଲରେ ଥିବ। ଆମେ ଦେଖିବାକୁ ଯାଉଅଛୁ ପ୍ରଥମ ଏକକ ମଥୁରା ମଙ୍ଗଳର କ୍ୱେଶ୍ଚନ୍ ଆନ୍ସର୍, ଯାହାକି ଲେଖିଛନ୍ତି ଆମର ଭକ୍ତ କବି ଭକ୍ତଚରଣ ଦାସ। ଏହି ପାଠର ସବୁ କ୍ୱେଶ୍ଚନ୍ ଆନ୍ସର୍ ଦେଖିବା ଚାଲ। ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହଁ, ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ଗୋଟେ ଲାଇକ୍ ମଧ୍ୟ କରିଦିଅନ୍ତୁ। ତ ଚାଲ ଦେଖିବା ଏହି ପାଠର କ୍ୱେଶ୍ଚନ୍ ଆନ୍ସର୍। ପ୍ରଥମରେ ହେଉଛି ଆମର MCQ question ଅଛି, ତାକୁ ସବୁ ଦେଖିଦେବ ପିଲାମାନେ ଭଲସେ। ଏହାକୁ ସ୍କ୍ରିନସଟ୍ ମାରି ଦେବ, ନହେଲେ ଡାଉନଲୋଡ଼୍ ମାରିଦେବ। ଗୋଟେ ଗୋଟେ କରି ପଢ଼ିଲେ ବେଶୀ ଲମ୍ବା ଚଉଡ଼ା ଭିଡ଼ିଓ ହୋଇଯିବ। ତ ମୁଁ ସବୁ MCQ question ଦେଖାଉଛି। 20ରୁ 29 ସବୁ ଭଲସେ ଦେଖିଦେବ ଆଉ ଭଲସେ ପଢ଼ିଦେବ। ଏଇଠି ଅଛି ଆମ 30ରୁ 39 ନମ୍ବର ପର୍ଯ୍ୟନ୍ତ, ଏଇଠି 40ରୁ 49 ପର୍ଯ୍ୟନ୍ତ ଭଲସେ ପିଲାମାନେ ଦେଖିଦେବ ଏହାକୁ। ଚ୍ୟାନେଲକୁ ଏବେ ପର୍ଯ୍ୟନ୍ତ ଯଦି ସବସ୍କ୍ରାଇବ୍ କରିନ, ସବସ୍କ୍ରାଇବ୍ କରିଦିଅ ଏବଂ ଗୋଟିଏ ଲାଇକ୍ କରିଦିଅ। ତ ଦେଖ 50ରୁ 59 ନମ୍ବର ପର୍ଯ୍ୟନ୍ତ। ନେକ୍ସଟ ଦେଖିବା 60ରୁ 70 ପର୍ଯ୍ୟନ୍ତ କ୍ୱେଶ୍ଚନ୍ ଅଛି, ଦେଖିଦିଅ ଭଲସେ। ଏଇଠି 71ରୁ 80 ପର୍ଯ୍ୟନ୍ତ ଅଛି, ଏଇଠି 81ରୁ 90 ପର୍ଯ୍ୟନ୍ତ ଅଛି। ପିଲାମାନେ ମୁଁ ପଢ଼ୁନାହିଁ, କାହିଁକି ନା ବେଶୀ ଲମ୍ବା ଚଉଡ଼ା ଭିଡ଼ିଓ ହେଇଯିବ, ତେଣୁ ଖାଲି କ୍ୱେଶ୍ଚନ୍ ଏବଂ ଆନ୍ସର୍ ଦେଖାଇ ଦେଉଛି। ଏଥିରୁ ଅତି ସହଜରେ ବୁଝିପାରିବ ପିଲାମାନେ ତୁମେ। ଏଥିରେ ଲାଷ୍ଟ 91ରୁ 100 ପର୍ଯ୍ୟନ୍ତ ଅଛି। ପିଲାମାନେ ଏଇ 100ଟି କ୍ୱେଶ୍ଚନ୍ ଯଦି ଦେଖିଦିଅ, ତାହେଲେ ତୁମେ ଭଲସେ ବୁଝିପାରିବ। ଏହି ପାଠର ସବୁ MCQ ଗୁଡ଼ାକ ଡିସ୍କସନ୍ କରିଦେଲା ଏବେ। ତ ପିଲାମାନେ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନ, ସବସ୍କ୍ରାଇବ୍ କରିଦିଅ। ଏବଂ ଯଦି ପାର୍ଟ 2 ଦରକାର, 2 ମାର୍କିଆ, 3 ମାର୍କିଆ ଏବଂ ଲଙ୍ଗ୍ କ୍ୱେଶ୍ଚନ୍, ତାହେଲେ କମେଣ୍ଟ କରିବ, ମୁଁ ସେଇଟା ମଧ୍ୟ ଛାଡ଼ିଦେବି, ଅପଲୋଡ଼ କରିଦେବି। ଜୟ ଜଗନ୍ନାଥ ପିଲାମାନେ, ରହିଲି।